ଦୁନିଆକୁ ଆସିଛ ତ କିଛି କର ଏମିତି କାମ କଦ୍ରଦାନ, ଦୁନିଆରେ ଆସିଛ ତ କର କିଛି ଏମିତି କାମ କଦ୍ରଦାନ, କି ଯେ ଗଳିରୁ ଯିବ ସେଇ ଗଳିରୁ ଆବାଜ ଆସିବ, ଅବାଜାନ ଅବାଜାନ ଅବାଜାନ। ଅବାଜାନ ଶୁଣିବା ପାଇଁ ନା ଉମରାଓ ଜାନର ଦରକାର ପଡିଥାଏ। ଦାଦା ଆମର ବି କିଛି ବ୍ୟବସ୍ଥା କରିଦିଅ ନା, କୋଉଠି ବାହାରକୁ ନେଇକି ଯାଉ ନା। କୋଉଠି ବାହାରକୁ? ଦୁନିଆରେ କେତେ ଗୁରୁ ଅଛନ୍ତି, ଚେଲା ଅଛନ୍ତି, ସେମାନେ କେଜାଣି କୋଉଠି କୋଉଠି ଯାଆନ୍ତି। ମରିସସ, ହଂକଂ, ଆହୁରି କେତେ କଣ୍ଟ୍ରି ଅଛି, ଆମକୁ ତ ନାମ ବି ପତା ନାହିଁ। ଆଉ ସେ ସ୍ପା ଥାଇ, ଏମିତି ଥାଇ, ସେମିତି ମସାଜ କରାଇଥାଏ। ଆମ ପାଖରେ କଣ ଅଛି, ହାତରେ କାମ ଚଳାଇଥାଉ। ଆରେ ଅଭଦ୍ରତାର କଣ ଅଛି, ପଇସା ନାହିଁ ତୁ ହାତରେ ହିଁ ତୁ କାମ ଚଳାଇବି ନା। ଦାଦା ଆଇଡିଆ ଦିଅ ନା, ଝିଅଟିଏ ପଟେଇବାର କେମିତି ତାଙ୍କୁ ସେଟ୍ କରାଯାଏ, ଆପଣ ତ ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ? ଆରେ ସହରରେ ଏମିତି କିଛି ମହଲା ବଞ୍ଚିନି ଯେଉଁଠାରୁ ଇଏ ପିଟିକି ଆସିନି। ସବୁ ଝିଅ ପିଟିଛି ୟାଙ୍କୁ, ଝିଅମାନେ ୟାଙ୍କୁ ଭାଇ ବନେଇ ନିଅନ୍ତି ନହେଲେ ପିଟନ୍ତି। ଓ ଭାଇର ଚମଚା, ମୁଁ ଯେଉଁ ବି ଗଳିରୁ ଯାଏ ନା, ସବୁ ଗଳିରେ ଗୋଟିଏ ଗୋଟିଏ ଝିଅ ଛିଡ଼ା ହେଇଥାଏ ସ୍ୱାଗତ କରିବା ପାଇଁ। ଜୋତାରେ ଭଦ୍ର ହେଇଯାଇଛୁ ତୁ, ଦାଦା ସହିତ ଏମିତି କଥା ହୁଏ କି? ହଁ ସତ କହିଲେ ଖରାପ ତ ଲାଗିବ ହିଁ। ଆରେ ଝିଅମାନଙ୍କ ଲାଇନ ଲଗାହେଇଛି ଲାଇନ। ଆରେ ଦାଦା ମୋତେ କହିବା ପାଇଁ ବାଧ୍ୟ କରନି, ତମେ ସେଠି ଝିଅମାନଙ୍କୁ ଭଉଣୀ ବନେଇ ଦିଅ ନହେଲେ ମାଡ଼ ଖାଇକି ଆସ। ଗୋଟେ କଥା କହିବି ମୁଁ, କ'ଣ ଖରାପ ଭାବିବନି ତ, ତୁମେ ଆଜି କିନ୍ତୁ ବହୁତ ହଟ୍ ଲାଗୁଛ। ମୋତେ ଲାଇନ ମାରିବୁ ପୁଣି ଥରେ? ହଁ ମୋତେ ମାରିବୁ? ନାଇଁ ନାଇଁ ଭଉଣୀ, ନାଇଁ କେବେ ନୁହେଁ, କେବେ ନୁହେଁ। କେତେବେଳେ ୱେଟ୍ କରୁଛି ମୁଁ ତୁମର, କାହିଁକି ଆସୁନ? ଏ ପାଖରେ ବୋଉନାଟେ ଅଛି, ବହୁତ ହଇରାଣ କରୁଛି ମୋତେ। ଆରେ ଡାର୍ଲିଂ କେବେ ମୋ ସହିତ ବି ଚିଟ୍ଚାଟ୍ କରନିଆ କର। ଠିକ ଅଛି ମୁଁ ପରେ କଥା ହଉଛି। ଦୁନିଆରେ ଆସିଛ ତ କିଛି ଏମିତି କାମ କର କଦ୍ରଦାନ, ଯେଉଁ ଗଳିରୁ ଇଏ ଯାଏ ଆବାଜ ଆସିବ ମାମୁ ଜାନ ମାମୁ ଜାନ ମାମୁ ଜାନ। ବନ୍ଧୁ କଣ ଆମ ଏପିସୋଡ ଭଲ ଲାଗିଲା ତ? ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ।